ଦେବତା ହୁଅନ୍ତୁ କି ମଣିଷ, ସମସ୍ତଙ୍କ ପାଇଁ ଗୋଟେ ନିୟମ। ଜଗା ଆଖିରେ ସମସ୍ତେ ସମାନ। ଆସନ୍ତୁ ଯିବା ସେ ମନ୍ଦିରକୁ, ଦେଖିବା କେମିତି ହେଇଛି ଜଗାର ନୂଆ ମନ୍ଦିର। ଓଡ଼ିଶାରେ ଜଗନ୍ନାଥ ଅଛନ୍ତି, ସମସ୍ତେ ଜାଣିଛନ୍ତି। ତାଙ୍କର ବିନା ତ କିଛି ହୋଇନପାରେ। କିନ୍ତୁ ସେ ବହୁତ ତକଲିଫ, ସମସ୍ତଙ୍କୁ, ଆମର ଗୁରୁ ଭାଇମାନଙ୍କୁ କହିଲେ ସେ ଏ ମୁଁ ବି ଅଛି, ତୁମମାନଙ୍କୁ ଆମମାନଙ୍କୁ ବି ଅସୁବିଧା ହେଉଛି ସେଠି। ତ ସେ କହିଲେ, ମୁଁ ସହଯୋଗ କରିବି। ତାଙ୍କର ଆଦେଶ ଦେଲେ ସମସ୍ତଙ୍କୁ, ତୁମେମାନେ ମିଶିକରି ମୁଁ ତୁମର ପଛାଡ଼େ ଅଛି। ତାଙ୍କର ଆଦେଶ ହେବା ପୂର୍ବରୁ ଆମେମାନେ ସମସ୍ତେ ଚିନ୍ତା କରୁ, ନହେଲେ ଆଗେ କେବେ ଚିନ୍ତା କରିନଥିଲୁ। କିନ୍ତୁ ତାଙ୍କର ଆଦେଶ ହେଲା ଯେତେବେଳେ ଜଗନ୍ନାଥଙ୍କ, ଆମର ଗୁରୁ ମହାରାଜଙ୍କ ଫେର ଆଦେଶ ହେଲା, ନାଇଁ ଆମେ ଗୋଟେ ମନ୍ଦିର ବନା। ତାପରେ ଆମ ଲଖନପୁର ବ୍ଲକ ଏରିଆ ଅଛି, ସେଠି ଆମର ଶିଷ୍ୟମାନେ ଗୁରୁମାନଙ୍କ ବହୁତ ଅଛନ୍ତି। ସମସ୍ତେ ମିଶିକି କହିଲେ, ନା ଆଜ୍ଞା, ଆମେ ବନେଇବୁ। ସେତେବେଳେ ଆମ ସାଙ୍ଗ ଥିଲେ କିଶୋର ମହାନ୍ତି, ସେ ବି ଆସିଥିଲେ। ସେ ବି କହିଲେ, ମୁଁ ସହଯୋଗ କରିବି। ରାଜଗାଙ୍ଗପୁର ରୁମଟା ବୋଲି, ମୋ ନାଁ ଜାଣିନି। ସେ ବାବାଙ୍କୁ କହିଲେ, ମନ୍ଦିର ବନେଇବା। ସେ ଯାଇ ଯାଇ ମନ୍ଦିର ବନେଇଥିଲେ। ମନ୍ଦିର ବାବାଙ୍କ ସାଙ୍ଗେ ମୋର ଆଗରୁ ସମ୍ପର୍କ। ମୋର କପଡ଼ା ଭଲ କାମ ଅଛି। ବାବା ଯେତେବେଳେ ଗଲେ ସେଠି ବସନ୍ତି ଘରେ। ପ୍ରାୟ ମାସକୁ 15 ଦିନ ଘରେ ପ୍ରସାଦ ପାଆନ୍ତି। ସେ କାହାକୁ ଭିକ୍ଷା ମାଗନ୍ତିନି। ଯିଏ ଯାହା ଦେଲା ଠିକ୍, ତାଙ୍କ ଭିକ୍ଷା ମାଗ ଏମିତି ଚାଲି ଚାଲିକା ତା ବାବାଙ୍କ ଦେହ ନ ହେଲା ପରେ ଇଏ ଆମର ମହାରାଜ, ଇଏ ତାଙ୍କ ଶିଷ୍ୟ ଥିଲେ। ତ ସବୁ ଗୁରୁ ଭାଇମାନେ କହିଲେ, ତାଙ୍କୁ ମହନ୍ତ କରାଯାଉ। ତ ସେ ବାବାଜୀଙ୍କ ମହନ୍ତ। ଆପଣ ଦେଖିପାରୁଥିବେ ୟା ଯୋଉ କାରୁକାର୍ଯ୍ୟ ହେଇଛି ଏଠି। ଦେଖିବେ ଆପଣ, ଯୋଉ କାଠ କାମ ହେଇଛି, ଚୌକାଠ ଯୋଉ କାମ ହେଇଛି, କେତେ ଭବ୍ୟ ହେଇଛି। କାରଣ ସେ ଜଗତର ନାଥ, ଜଗତ ଠାକୁର, ତାକୁ ତ ସାଧାରଣ ଘରେ ରଖିପାରିବାନି। ଏଇ ଯୋଉ ଦେଖୁଛନ୍ତି, କେତେ ସୁନ୍ଦର କାରୁକାର୍ଯ୍ୟ ମୂର୍ତ୍ତି ସବୁ ତିଆରି ହେଇଛି। ତାପରେ ଆମେ ଦେଖିବା ଯେ ବେଢା ମଧ୍ୟ ଅତି ସୁନ୍ଦର ହେଇଛି। ଉପରେ ଛାତ ଏବଂ ଛାତକୁ ମଧ୍ୟ ଅତି ସୁନ୍ଦର ଭାବେ ସଜା ଯାଇଛି। ଆମେ ଯେତେବେଳେ ଛୁଆ ଥିଲୁ, ପ୍ରାୟ ମୁଁ ଭାବୁଛି ମୁଁ 6-7 ବରଷର ଥିବି, ସେତେବେଳେ ପ୍ରାୟ 45-46 ମସିହାରେ ଏଇଟା କଥା ଅଛି। ସେତେବେଳେ ଏରୋଡ୍ରାମରେ ଗୋଟେ କଣ୍ଟ୍ରାକ୍ଟର ଥିଲେ ରୁମଟା ଚାଇବାସ ବଡ଼ କର୍ତ୍ତା କରିଥିଲେ। और ଜାତ ମାରବାଡ଼ି ସମାଜ ସିଂହାନିଆ ଫ୍ୟାମିଲି ତାଙ୍କୁ କରି ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର ସ୍ଥାପନା କଲେ। ସେତେବେଳେ ସେ କହିଲେ, ମୁଁ ଏଇଟା କାମ କରୁଥିବି ଆଉ ଜଗନ୍ନାଥ ମନ୍ଦିର ନିଶ୍ଚୟ କରିବି। ତେବେ ରୁମଟା ଦ୍ୱାରା ଏଇଟା ଜଗନ୍ନାଥ ମନ୍ଦିର କରାଗଲା। ଏବେ ଯୋଉ ମନ୍ଦିର ତିଆରି ହେଇଛି, ଗୋଟେ ଭବ୍ୟ ମନ୍ଦିର, ଏ ବିଷୟରେ କଣ କହିବେ? ଏ ମନ୍ଦିରଟା ଆଜ୍ଞା ମହାପ୍ରଭୁ ଦେନ ଅଛି। ମହାପ୍ରଭୁ ନିଜେ ତାଙ୍କର ମନ୍ଦିରଟା ତିଆରି। ଯେଉଁ ଦେଖ, ଏଟା ପବ୍ଲିକର ସମସ୍ତଙ୍କର ସହଯୋଗରେ ବନୁଛି, ସେଥିପାଇଁ ଡେରି ଲାଗେ। ତାହେଲେ ଯୋଉ ମନ୍ଦିର ତିଆରି ହେଇଛି, ମନ୍ଦିର କଣ କଣ ଅଛି ଯେ ଏଥିରେ ବିଶେଷତ୍ୱ କଣ ଅଛି ଏ ମନ୍ଦିର ତିଆରି ଭିତରେ? ଆମ ଏଇଟା ମନ୍ଦିରରେ ଆମର ଗୋପାଳଜୀ ମନ୍ଦିର, ଜଗନ୍ନାଥ ମନ୍ଦିର।